हाय वेलकम बैक टू माय यूट्यूब चैनल। आज हूँ रज मैंने फर्स्ट डे रज साज बाज कि आज अच्छी मोर शूटिंग आँ कह भिडियो मैं कम करने कथा ना बट मुझे कम करा जेहतु आपने सीरीयलटा को देखिए बहुत सारा भल पाइबा देवे वा ये बहुत सारा मना रही बहुत क्यूट लगुच मैं थकी गले आइस बक्स बैग मैंने कौन कह तुरंत उठिक रेडी शोली एत गाइड निधर पूरा चली शूटिंग को शूटिंग कौन हो देखा जी फर्स्ट डे रजरे आउ हाँ गाय आम शोच चली शूट को देखा कौन हो रजरे शूटिंग चलो तो मुझे घर अलता लगे पार नी तो आसली मुझे अलता लगे एक्चुअली मतलब अलता लगे बहुत भल लगे बट मेहंदी लगे तो खास लगे जी मतलब अलता लगे भल लगे कि मुझे डिजाइन लगे ही पारे नहीं मत आसे से आमर ये मैडम अच्छा सीए पादर जो ये डिजाइन टाइम देख ली मतलब बहुत भल लगेगा तो से कह प्लीज टे मो पादर लगेदे अलता ये मैडम मोर अलता लगेदे आजा फज तुम गर्लफ्रेंड कौन गला एडी हो जे हमर रज नै हां एडी हमर रज हो मते अलदा लगे भल लगे बट मते आसे नै डिजाइन देखंतु रज रे बे हम काम करछ आपन मानकर भल कहय दरकार प्लीज प्लीज मेकअप मैन को मुह सुखी जाए अलता सारदल भाई कौन खबर रज पेटे खाई आईले बोधे मटन पूरा खुशी खुशी पूरा खाई दौड़ ना रबार ना मटन बन खाइबी दही पखाड़ सब खाइल दही पखाड़ घर दिल खाई दही पखाड़ शूटिंग सर पेट रज रज मैं बर्षा सारा खाइब मो खा जी देखे दया लगे मो निहाते दया लगे ये मुजेली सहित दही मे रुटी ये कौन कहले रज दोली झुलिया को तो मिललानी मानते कौन कह घर तो रही मौका मिललानी तो ये मिलला दोली कौन कह जो पछाड़े अच्छा जो तीन जन घरे दोलीटा अच्छी तो ये टी झुली दबा कथा पैसा
ସୁଟିଂ ସାରିକି ଘରକୁ ଆସିଲା ପରେ ଆସିଯାଇଥିଲା ଆମର ଗୋଟେ ନାଇକାର ପାର୍ସଲ, ତା ସାଙ୍ଗରେ ଆସିଲା ଆଉ ଗୋଟେ ପାର୍ସଲ ଯୋଉଟାକି ଆପଣମାନେ ଏଇ ଭିଡ଼ିଓର ଲାଷ୍ଟରୁ ଦେଖିପାରିବେ। କିନ୍ତୁ ତା ଆଗରୁ ଚାଲନ୍ତୁ ଆମେ ଆଗ ଆମର ଏଇ ଯୋଉ ନାଇକା ବକ୍ସଟାକୁ ଅନବକ୍ସିଂ କରିବା। ତ ଫାର୍ଷ୍ଟ ପ୍ରଡ଼କ୍ଟ ଯୋଉଟା ଥିଲା ମୋର ସେଇଟା ହେଉଛି ଅର୍ଥ ରିଦିମ୍ ରିଜୁଏବୁଲ୍ ମେକଅପ୍ ରିମୁଭର ଆଣ୍ଡ କ୍ଲିନ୍ଜିଂ ପ୍ୟାଡ଼। କ୍ଲିନ୍ଜିଂ ପ୍ୟାଡ଼ରେ ଆପଣମାନେ ଯେତେବେଳେ ବି ଚାହିଁବେ ମେକଅପ୍ ରିମୁଭାଲ୍ କରିପାରିବେ, ଆଉ ତାପରେ ପୁଣି ଆଉଥରେ ଏଇଟାକୁ ରିୟୁଜ୍ କରିପାରିବେ, ଏଇଟାକୁ ଧୋଇଧାଇ ରଖିକି ପୁଣି ଆଉଥରେ ୟୁଜ୍ କରିପାରିବେ। ଏଇଟା ଥିଲା ବହୁତ ହି ସଫ୍ଟ ଆଉ ବହୁତ ହି ନରମ, ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ, ୟୁଜ୍ କଲା ପରେ ମୁଁ ଏହାର ରିଭ୍ୟୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେବି। କିନ୍ ପ୍ରଡ଼କ୍ଟ ଯୋଉଟା ଥିଲା ସେଇଟା ହେଉଛି ମ୍ୟାଟ୍ରିକ୍ସର ବାୟୋଲେସ୍ ସ୍ମୁଥ୍ ପ୍ରୁଫ୍ ପ୍ରଫେସନାଲ୍ ଡିପ୍ ଟ୍ରିଟମେଣ୍ଟ ପ୍ୟାକ୍, ମାନେ ଏଇଟା ହେଉଛି ଗୋଟେ କଣ୍ଡିସନର। ଏଇ କଣ୍ଡିସନରଟା ମୁଁ ରେଗୁଲାରଲି ୟୁଜ୍ କରିବା ଆରମ୍ଭ କରିଦେଇଛି, କାହିଁକି ନା ଏଇଟା ହିଁ ମୋର ଫ୍ରିଜି ହେୟାର୍କୁ ପୁରା ସ୍ମୁଥିଂ କରିକି ରଖୁଛି। ଆଫ୍ଟର ସାମ୍ପୁ ଏଇଟାକୁ ୟୁଜ୍ କରିବାକୁ ମୁଁ ରେକମେଣ୍ଡ କରିବି, ଆଉ ହାର୍ଡ଼ଲି ଟିଲ୍ 15-20 minutes ଆପଣମାନେ ଏଇଟାକୁ ହେୟାର୍ରେ ଆପ୍ଲାଏ କରିକି ରଖନ୍ତୁ, ଯେଉଁଟାକି ବହୁତ ହି ବଢ଼ିଆ ରେଜଲ୍ଟ ଦେଉଛି, ଆଉ ଆପଣମାନେ ମୋ ହେୟାର୍ ଏଇଟା ଦେଖିପାରୁଛନ୍ତି ଏବେ। ଥାର୍ଡ଼ ପ୍ରଡ଼କ୍ଟ ଯେଉଁଟା ଥିଲା ସେଇଟା ହେଉଛି ବାୟୋଟିକ୍ ୱେଟ୍ କ୍ରିମ୍ର ଆଣ୍ଟି ଏଜିଂ ନାଇଟ୍ କ୍ରିମ୍, ଯେଉଁଟାକି ବହୁତ ହି ଭଲ, କାହିଁକିନା ଏଇଟା ମୁଁ ବହୁତ ବର୍ଷ ହେଲାଣି ୟୁଜ୍ କଲିଣି। ଏଇଟା ବନା ହେଇଛି ୱିଥ୍ 100% ପିଓର ବୋଟାନିକାଲ୍ ଏକ୍ସଟ୍ରାକ୍ଟ। ପ୍ରଡ଼କ୍ଟର ଯଦି ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବାକୁ ଯିବି, ତାହେଲେ ଏଇଟା ରିଡ୍ୟୁସ୍ କରେ ଆପଣଙ୍କ ରିଙ୍କଲ୍ସ, ସ୍କାର୍, ଆଉ ଆପଣଙ୍କର ସ୍କିନ୍କୁ ଗୋଟେ ସ୍ମୁଦର କମ୍ପ୍ଲେକ୍ସନ୍ ଦିଏ। ଏଇ ପ୍ରଡ଼କ୍ଟରେ ଇନଫ୍ୟୁଜ୍ ହେଇଛି ଭିଟାମିନ୍ ଏ ବି ସି ଡି ଆଣ୍ଡ ଇ, ଯେଉଁଟାକି ଆମ ସ୍କିନ୍କୁ ପୁରା ବଢ଼ିଆସେ ନୁରିଶ୍ କରେ। ଆପଣ ରାତିରେ ଫେସ୍ ୱାଶ୍ ଲଗେଇଲା ପରେ ଲଗେଇକିନା ଶୋଇପାରିବେ, ମୁଁ ତ 100% ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ଏଇଟା ନିଶ୍ଚିନ୍ତ ଆଣିକି ଥରେ ୟୁଜ୍ କର। ତାପରେ ଅର୍ଡ଼ର କରିଥିଲି ମୁଁ ଗୋଟେ ଫ୍ଲିପକାର୍ଟରୁ, ଯେଉଁଟାକି ଆସିଯାଇଥିଲା ମୋର ପାର୍ସଲ, ଯେଉଁଟାକି ଥିଲା ପିଙ୍କ କଲର୍ର ଗୋଟେ ଶାଢ଼ୀ, ସିରିଲ୍ ଫ୍ରୋଲ ପିଙ୍କ ଜିଓମେଟ୍ରିକ୍ ପ୍ରିଣ୍ଟ। ଏଇଟା ଥିଲା ମାଜେଣ୍ଟା କଲର୍, ଯେଉଁଟାକି ମୁଁ ପିଙ୍କ କଲର୍ କହିକି ଟିକେ ଭୁଲ କରିଦେଲି, ବଟ୍ ଥିଲା ବହୁତ ହି ସଫ୍ଟ ଶାଢ଼ୀ, ଆଉ ଡେଲି ୱେର୍ ପାଇଁ ଏଇଟା ବହୁତ ହି ବଢ଼ିଆ ସିଫନ୍ ଶାଢ଼ୀଟା। ଏଥିରେ ଛୋଟ ଛୋଟ ହ୍ୱାଇଟ୍ କଲର୍ ଏମ୍ବ୍ରଏଡ଼ରୀ ଫ୍ଲାୱାର୍ସ ହେଇଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା, ଆଉ ବ୍ଲାଉଜ୍ ତ ଏହାର ବହୁତ ହି ବଢ଼ିଆ ହେଇଥିଲା। ବ୍ଲାଉଜ୍ର କଲର୍ ଥିଲା ହ୍ୱାଇଟ୍ କଲର୍, ଯେଉଁଟାକି ବହୁତ ହି ସୁନ୍ଦର ଏମ୍ବ୍ରଏଡ଼ରୀଡ଼ ହେଇଥିଲା, ଯେଉଁଟାକି ଗୋଲ୍ଡେନ୍ କଲର୍ର, ବହୁତ ବଢ଼ିଆ ଲାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ମୁଁ ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ରେକମେଣ୍ଡ କରିବି ଯେ ଆପଣମାନେ ଏଇ ଶାଢ଼ୀଟା ମଗାନ୍ତୁ। ଆଉ ବାକି ରହିଲା କି ଏଇଟାର ରିଭ୍ୟୁ ତ ମୁଁ ଆପଣମାନଙ୍କୁ ଦେଇସାରିଲିଣି, ବଟ୍ ଏଇଟା ଗୋଟେ ପିନ୍ଧିକି କେଉଁଦିନ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ନେଇ ଆସିବି ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ମୋ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।